ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାକୁ ବର୍ତ୍ତମାନ 25 ରୁ 26 ଦିନ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୌମ୍ୟଙ୍କ ପରିବାରକୁ ଆମେ କହିବା ଉଚିତ ନ୍ୟାୟ ମିଳିପାରିନାହିଁ। କିନ୍ତୁ ଆରି ଭିତରେ ବହୁତ ବଡ଼ ବଡ଼ କଥା ଆପଣ ଜାଣିଥିବେ, କିଛି ଦିନ ହେବ ଭାଇରାଲ୍ ହେବାରେ ଲାଗିଛି। ଜଙ୍ଗଲ ମନ୍ତ୍ରୀ ରହିଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ ଦୀପ୍ତିରଞ୍ଜନ ବେହେରାଙ୍କର ଅଚାନକ ବଦଳି ହେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ସନ୍ଦେହ ଘେରକୁ ନେଇ ଆସିଛି ଆଉ ମାମଲା ବହୁତ କିଛି ଭିନ୍ନ ମୋଡ଼ ନେଇଯାଇଛି। କିନ୍ତୁ ଆରି ଭିତରେ ଆପଣ ଜାଣିଥିବେ ପୁଲିସ ବର୍ତ୍ତମାନ ସୁଦ୍ଧା ବହୁତ ଜଣଙ୍କୁ ତଦନ୍ତ ଘେରକୁ ଆଣିସାରିଲାଣି, ବହୁତ ଜଣଙ୍କର ତଦନ୍ତ ମଧ୍ୟ କରିସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସକୁ କିଛି ବି ସୁରାକ ମିଳିନାହିଁ। ନା ପୁଲିସକୁ ସୁରାକ ମିଳିଛି, ପୁଲିସ ସବୁ ଜାଣିଛି, ନା ଚୁପଚାପ ରହିଛି। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆପଣ ଜାଣିଥିବେ 10-12 ଜଣଙ୍କୁ ଜେରା ସରିଲାଣି କହିବାକୁ ଗଲେ। ବର୍ତ୍ତମାନ କଥା ଆମେ କହିବା ଯେଉଁଟା ସବୁଠାରୁ ହଟ୍ରେ ବର୍ତ୍ତମାନ ରହିଛି, ଯେଉଁଟା ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀଙ୍କ ତାଙ୍କର ବ୍ୟକ୍ତିଗତ ସଚିବ ଦୀପ୍ତିରଞ୍ଜନ ବେହେରାଙ୍କୁ ଅଚାନକ ଆମେ କହିପାରିବା 15 ମିନିଟ୍ ଭିତରେ କାମ ସାରିକି କୋରାପୁଟ ଯେଉଁଟା ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ବା ବଦଳି କରାଯାଇଛି ଆମେ କହିପାରିବା। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏଇ କଥା ମନ୍ତ୍ରୀ କହୁଛନ୍ତି ମୋତେ ଜଣାନାହିଁ କାହିଁକି ବଦଳି ହେଇଛି, ଯେଉଁଟା ସନ୍ଦେହ ଘରକୁ ବର୍ତ୍ତମାନ ଆସିଛି। ଏଠି କାହାର, ଏଠି କିଏ ମାଷ୍ଟର୍ ମାଇଣ୍ଡ ରହିଛି, ମାନଙ୍କୁ କ'ଣ ଲାଗୁଛି? ଏଠି ମନ୍ତ୍ରୀ ରହିଛନ୍ତି ନା ମନ୍ତ୍ରୀଙ୍କର ଯେଉଁ ସଚିବ ରହିଛନ୍ତି ଦୀପ୍ତିରଞ୍ଜନ ବେହେରା, ନା ଏଠି ଡିଏଫ୍ଙ୍କ କଥା କହିବା, ନା ସବୁଠାରୁ ଯେଉଁଟା ଯିଏ ରହିଛନ୍ତି ଦୋଷୀ, ଯେଉଁଟାକୁ ସମସ୍ତେ ମାନୁଛନ୍ତି ଯେ ପ୍ରକୃତ ଦୋଷୀ ହିଁ ବିଦ୍ୟା ବୋଲି, ନା ବିଦ୍ୟା ପ୍ରକୃତରେ ମାଷ୍ଟର୍ ମାଇଣ୍ଡ ଏଠି କିଏ କିଏ ଏଠି ମାଷ୍ଟର୍ ମାଇଣ୍ଡ? ପ୍ରଥମରୁ ହିଁ ଜଣଙ୍କର ପ୍ଲାନ୍ ନିଶ୍ଚିତ ଥିବ ଯେ ମୁଁ ସୌମ୍ୟକୁ ମାରିବି। କିଏ କାହିଁକି ସୌମ୍ୟକୁ ମାରିବି? ଆକ୍ଚୁଆଲି ବିଦ୍ୟା ସୌମ୍ୟକୁ ମାରିଛନ୍ତି ନା ଅଲଗା କିଛି ମାଷ୍ଟର୍ ମାଇଣ୍ଡ କିଏ ରହିଛି? ସୌମ୍ୟ କିଛି କଥା ଜାଣିଦେଇଛନ୍ତି ବିଦ୍ୟାଙ୍କର କୌଣସି ମାନେ କହିବା ଖରାପ ନଜର କି ଅନୈତିକ ସମ୍ପର୍କ କଥା କହିବା ସୌମ୍ୟ ଜାଣିଯାଇଛନ୍ତି, ସେଥିପାଇଁ ନା ସୌମ୍ୟକୁ ବିଦ୍ୟା ମାରିଦେଇଛନ୍ତି? ବର୍ତ୍ତମାନ ଯେଉଁ ତଦନ୍ତ ଘେରକୁ ଆସିଛି ଆମେ କହିପାରିବା ମନ୍ତ୍ରୀ ଆଉ ଡିଏଫ୍ କହିବା, ମନ୍ତ୍ରୀଙ୍କ ଯେଉଁ PS କହିବା, ନିଶ୍ଚିତ ଭାବରେ ଇଏ 3 ଜଣ ବର୍ତ୍ତମାନ ରହିଛନ୍ତି ଗୋଟେ ରାଉଣ୍ଡରେ। ତ ଆମେ କହିପାରିବା ବର୍ତ୍ତମାନ କିଏ ଏ 3 ଜଣଙ୍କ ଭିତରେ କ'ଣ ରିଲେସନ୍ ରହିଛି? DF ଆମର ଯିଏ ରହିଛନ୍ତି ମନ୍ତ୍ରୀଙ୍କ PS ଆଉ ମନ୍ତ୍ରୀ କିଏ କାହାକୁ ହେଲ୍ପ କରୁଥିଲେ କାହିଁକି? ଆହୁରି ବି ଆପଣ ଜାଣିଥିବେ DF ମଧ୍ୟ ଯାଉଥିଲେ ଯେଉଁ ଗାଡ଼ିରେ ବୁଲାବୁଲି କରୁଥିଲେ ଯେଉଁ ମନ୍ତ୍ରୀଙ୍କ ତାଙ୍କର ଯେଉଁ ରହିଛନ୍ତି ବ୍ୟକ୍ତିଗତ ସଚିବ, ତ ତାଙ୍କ ସାଙ୍ଗରେ ମଧ୍ୟ ବୁଲାବୁଲି କରନ୍ତି ନିଶ୍ଚିତ ଭାବରେ, କେଉଁ ସମ୍ପର୍କରେ ସେ ବୁଲାବୁଲି କରୁଥିଲେ? ତ ବର୍ତ୍ତମାନ ଏଇସବୁ କଥା ବହୁତ ସନ୍ଦେହ ଘରକୁ ଆସିଛି। ଆ ଭିତରେ ମାଷ୍ଟର୍ ମାଇଣ୍ଡ କିଏ, ଆପଣଙ୍କୁ କ'ଣ ଲାଗୁଛି? ମାଷ୍ଟର୍ ମାଇଣ୍ଡ ତ କିଏ ତ ଜଣେ ଥିବ ନା ଯେଉଁଥିପାଇଁ ଯାହା ଇସାରାରେ ସବୁ କିଛି ହେଇଛି, ତ ପ୍ରଥମରୁ ହିଁ ଭାବିଥିବ ମୁଁ ସୌମ୍ୟକୁ ହିଁ ମାରିବି, ତ ସେଥିପାଇଁ ହିଁ ଜଣେ ହିଁ ଏ କଥା ପ୍ରଥମେ ଭାବିଥିବ, ଯେଉଁଥିପାଇଁ ଏଟା ତ ପୁରା ପ୍ଲାନିଂ ମାରିଲା ପରେ ହିଁ ସମସ୍ତଙ୍କର ପ୍ଲାନିଂ ହେଇଥିବ, ନା ଜଣେ ମାରିଛି ନା ଆକୁ ଗ୍ରୁପ୍ କରିକି ମରାଯାଇଛି ନିଶ୍ଚିତ ଭାବରେ। ସବୁଠାରୁ ଯେଉଁଟା ଡାଉଟ୍ ବର୍ତ୍ତମାନ ରହିଛି ବିଦ୍ୟା DF ଯେଉଁ ମନ୍ତ୍ରୀଙ୍କ ହଠାତ୍ ଅଚାନକ ବଦଳି ମନ୍ତ୍ରୀଙ୍କର ଯେଉଁ PS ରହିଛନ୍ତି, ତ ଏଇ 3 ଜଣଙ୍କ ଭିତରେ ଆପଣମାନଙ୍କୁ ମାଷ୍ଟର୍ ମାଇଣ୍ଡ କିଏ ଲାଗୁଛି? ପ୍ରକୃତ ଦେଶୀ ବିଦ୍ୟା ନା DF ନା ମନ୍ତ୍ରୀଙ୍କର ଯେଉଁ ବଦଳି ହେଲା PS'ଙ୍କର ବଦଳି ହେଲା ସିଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଯଦି ଆପଣମାନଙ୍କୁ ଲାଗୁଛି ମାଷ୍ଟର୍ ମାଇଣ୍ଡ ଇଏ ବୋଲି, ତାହେଲେ ପୁଲିସ୍କୁ କାହିଁକି ଲାଗୁନି? କାହିଁକି ପୁଲିସ୍ ଜାଣିପାରୁନି? କାହିଁକି ପୁଲିସ୍ ଜାଣିକି ସବୁ ଚୁପ୍ ରହୁଛି? ପୁଲିସ୍ ଉପରେ କାହାର ପ୍ରେସର୍ ପଡ଼ୁଛି? କାହା ଇସାରାରେ ନାଚୁଛି ପୁଲିସ୍? କାହିଁକି DF'କୁ ଦିଆଯାଉଛି ଏତେ ସୁରକ୍ଷା? DF'କୁ କାହିଁକି ଚାପି ଦିଆହେଉଛି? ତାଙ୍କୁ ଏପର୍ଯ୍ୟନ୍ତ ଜେରା କର ପୁଲିସ୍କୁ ଡକାଯାଉନାହିଁ, ପୁଲିସ୍ ତାଙ୍କୁ ଥାନାକୁ ଡାକୁନାହିଁ, ବରଂ ଥାନାରୁ ପୁଲିସ୍ ଯାଉଛନ୍ତି DF'ଙ୍କ ପାଖକୁ, ସେଠି ଚାହା ପାନ ଖାଇକି ତାଙ୍କୁ ମାନେ ଜେରା କରିକି ଆସୁଛନ୍ତି, କି କୌଣସି କ୍ଲିନ୍ ଚିଟ୍ ମାନେ ମିଳିଲା ତ କ୍ଲିନ୍ ଚିଟ୍ DF'କୁ ଦେଇଦେଲେ। ଏହା ଯେ ଚାହା ପାନ ଖାଇକି କ୍ଲିନ୍ ଚିଟ୍ ପୁଲିସ୍ ଦେଇଦେଲେ ଆମର ଯେଉଁ DF'କୁ ହିଁ ମୁକ୍ତ ହୋଇଗଲେ, ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ଯେଉଁଟା ସୌମ୍ୟଙ୍କ ପରିବାର କେବଳ ଧାଁ ଧପଡ଼ ହିଁ ଲଗେଇଛନ୍ତି, ଯେଉଁ ରହିଛନ୍ତି ଆଶାରେ ରହିଛନ୍ତି ଯେ ଆମକୁ ନ୍ୟାୟ ମିଳିବ ବୋଲି। ସତରେ କ'ଣ ତାଙ୍କୁ ନ୍ୟାୟ ମିଳିବ? ତ ଆପଣମାନଙ୍କୁ କ'ଣ ଲାଗୁଛି? ନ୍ୟାୟ ମିଳିଲେ ତ ବହୁତ ଆମେ ଖୁସି ଆଉ ବହୁତ ଭଲ କଥା, ତ ଆପଣମାନଙ୍କୁ କ'ଣ ଲାଗୁଛି ଏଠି ମାଷ୍ଟର୍ ମାଇଣ୍ଡ କିଏ ଆଉ ନ୍ୟାୟ ମିଳିବ? ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।